ସରକାରୀ ଧୋକାର ଶିକାର ହୀରାକୁଦ ବିସ୍ଥାପିତ ପାଣି ମୁହଁରେ ଥାଇ ଶୁଖିଲା ପଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ବିଜେଡି ସରକାର ଅପାରଗତାରୁ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। କଳାହାଣ୍ଡି କୋକ୍ସରାରେ ଜଳସେଚନ ଅଭାବରୁ ମରୁଡ଼ି ସ୍ଥିତି। ବିଜେଡି ସରକାର ଅବହେଳା ଓ ଖାମଖିଆଲିର ପରିଣାମ ହେଉଛି ଅମଳ ଋତୁରେ ଶୁଖିଲା ପଡ଼ିଥିବା ଏସବୁ ସୁନା ପାଉଥିବା ଚାଷ ଜମି। ବିକାଶର ମିଛ ପ୍ରଚାର କରି କେମିତି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଓଡ଼ିଶା ସରକାର, ତାର ପ୍ରମାଣ ହେଉଛି ଏସବୁ ଚିତ୍ର। ବିଜେଡି ସରକାରର 23 ବର୍ଷ ଭିତରେ ସବୁଠୁ ବଡ଼ ଧୋକାର ଶିକାର ହୋଇଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳବାସୀ। ଏ ଅଞ୍ଚଳର ଲୋକଙ୍କ ଜମିରେ ହୋଇଛି ହୀରାକୁଦ ନଦୀବନ୍ଧ ଯୋଜନା। ଡ୍ୟାମ୍ ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ୍ ଉତ୍ପାଦନ ସାଙ୍ଗକୁ ଚାଷୀଙ୍କ ପାଇଁ ଜଳସେଚନ ସୁବିଧା କରିବା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଜମି ଦେଲେ ଭିଟାମାଟି ଛାଡ଼ି ବିସ୍ଥାପିତ ହେଲେ ସେହି ଚାଷୀଙ୍କୁ ପ୍ରତିବଦଳରେ ମିଳୁଛି କେବଳ ଧୋକା ଓ ପ୍ରତାରଣା। ଯେତେବେଳେ ହୀରାକୁଦ ନଦୀବନ୍ଧ ଯୋଜନା ହେଲା ସେ ସମୟରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ, ତାପରେ ବିଦ୍ୟୁତ୍ ଉତ୍ପାଦନ। କିନ୍ତୁ ଯେଉଁମାନେ ଏଠି ଭିଟାମାଟି ଛାଡ଼ିକରି ବାସଚୁ ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଜଳସେଚନ ସୁବିଧା ମିଳିପାରିନାହିଁ। ଆଜ୍ଞା, ଆମର ଅଞ୍ଚଳରେ ଯଦି ସରକାର ଚାହାନ୍ତେ ତ ନିଶ୍ଚିତ ଭାବରେ ଲିପ୍ଟ ମାଧ୍ୟମରେ ପାଣିର ଜଳସେଚନ କରିପାରତେ। କିନ୍ତୁ 1956 ତଥା ବୁଢ଼ୀ ଅଞ୍ଚଳ ପରେ ପରେ ସ୍ୱାଧୀନ ପରେ ପରେ ବୁଢ଼ୀ ହୀରାକୁଦ ଡ୍ୟାମ୍ ହେଲା। ହୀରାକୁଦ ଡ୍ୟାମ୍ ପରେ ଯାହା ଲୋକ ତ ବିସ୍ଥାପିତ ହେଲେ ବିସ୍ଥାପିତର ଦୃଶ୍ୟ ତ କହି ନିହଏ। ଯେନ୍ ଲୋକ କିଛି ଗାଁ ଖଣ୍ଡିତି ରହିଲେ ସେମାନେ ଦଲିତ ବା ଗୋଟେ ନିର୍ଯାତିତ ହେଇକି ରହିବା ଲେଖା ରହିଛି। ହୀରାକୁଦ ଜଳଭଣ୍ଡାରୁ ବହୁ କମ୍ପାନୀଙ୍କୁ ପାଣି ଦେଉଛନ୍ତି ସରକାର, କିନ୍ତୁ ଚାଷୀଙ୍କ ଜମି ପଡ଼ିଆ ପଡ଼ୁଛି। ନିର୍ବାଚନ ଆସିଲେ ହୀରାକୁଦ ବିସ୍ଥାପିତଙ୍କୁ ଜଳସେଚନର ଲଲିପପ୍ ଦିଏ ବିଜୁ ଜନତା ଦଳ, କିନ୍ତୁ ନିର୍ବାଚନ ସରିଲେ ସବୁ ଶେଷ। ବର୍ଷ ବର୍ଷ ଧରି ମରୁଡ଼ିର ଶିକାର ହେଉଛନ୍ତି ଅଞ୍ଚଳବାସୀ। ଆଉ ଅନେକ ଥର ଆମେ ଲେଖିକିରି ଦିଆ ବି ହେଉଛି, ପ୍ରଶାସନ ଆଇଲେ ତାହାକୁ ବି ରିକ୍ୱେଷ୍ଟ କରାହେଉଛି, କିନ୍ତୁ ଫଲ ନିଲ ଯେନ୍ଟା ବି ବର୍ଷା ହେଲା ଉପର ବର୍ଷା ଦରକାର, ଆଉ ଅଲଗା ବର୍ଷା ନ ହେଲେ ମରୁଡ଼ି। ଏ ଚିତ୍ର ହେଉଛି କଳାହାଣ୍ଡି କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତର। ଏଠି 30 ବର୍ଷ ତଳେ ନିର୍ମାଣ ହୋଇଥିଲା ରଜାମୁଣ୍ଡା ଡ୍ୟାମ୍। ଅଞ୍ଚଳର ଶହ ଶହ ଚାଷୀଙ୍କ ଜମିକୁ ଜଳସେଚନ ଲକ୍ଷ୍ୟ ରହିଥିଲା। ନିର୍ମାଣ ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ପ୍ରତିବର୍ଷ ଡ୍ୟାମ୍ ରକ୍ଷଣାବେକ୍ଷଣ ନାଁରେ ଠିକାଦାର ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ନେଉଛନ୍ତି, କିନ୍ତୁ ଚାଷୀଙ୍କ ଜମିକୁ ଡ୍ୟାମ୍ରୁ ପାଣି ମାଡ଼ୁନି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ ରଜାମୁଣ୍ଡାର ପାଣି ନେଇକରି କୌଣସି ଜଣେକର ହେଲେ ଚାଷୀଙ୍କର କାମରେ ଆସୁନାହିଁ। ଯେନ୍ଟାକି ବିଜେଡି ସରକାରର ଠିକାଦାର ପୋଷା ନୀତିରେ ପ୍ରତ୍ୟେକ ବର୍ଷ ସେଇ କେଉଁ ବର୍ଷରେ ଆମର ପଙ୍କ ଉଦ୍ଧାର, କେଉଁ ବର୍ଷରେ ନୂଆ କରି ହିଡ଼ ତିଆରି କରିବା, ସେମିତି ଟେଣ୍ଡର ହେଉଛି। ଆଉ ସେହି ଟେଣ୍ଡର ଜଣଙ୍କର ନାଁରେ ଦିଆହେଉଛି, ପ୍ରତ୍ୟେକ ବର୍ଷ ଟେଣ୍ଡର ହେବ, ପ୍ରତ୍ୟେକ ବର୍ଷ ରଜାମୁଣ୍ଡା ହିର ଫାରି ନେବ। ପାଣି ରହିଲା ବେଲେ ଆଜ୍ଞା କେନାଲର ସୁବିଧା ନାହିଁ, ତ ଏ ବର୍ଷ ତ ଟୋଟାଲି ପାଣି ନାହିଁ ନା, ଡ୍ୟାମ୍ ଫେର୍ ଗାଡ଼ା ବି ନାଇଁ ନା ଆଜ୍ଞା, ମାଟି ଡ୍ୟାମ୍ ଯେନ୍ଟାକି ଗାଡ଼ା ବି ନାଇଁ ନା, ପାଣି ବି ରହିବାର ନାଇଁ ନା ସମ୍ପୂର୍ଣ୍ଣ ଭାବେ। ତୋଲାଗାଁ ଠାରେ ଥିବା ଏହି ରଜାମୁଣ୍ଡା ଡ୍ୟାମ୍ରୁ ଭେଲୁଆ ଜୋର ଦାବ୍ରିଗୁଡ଼ା ସ୍ୱର୍ଗୀଗୁଡ଼ା ଗାଁର ଚାଷୀ ଉପକୃତ ହେବେ ବୋଲି ଲକ୍ଷ୍ୟ ଥିଲା। ତେବେ ଡ୍ୟାମ୍ରେ ଗଭୀରତା ନଥିବାରୁ ଜଳ ସଂଗୃହିତ ହୋଇପାରୁନାହିଁ, ଫଳରେ ହୋଇପାରୁନି ଜଳସେଚନ। ଶହ ଶହ ହେକ୍ଟର ଜମିରେ ଚାଷ ଉଜୁଡ଼ି ଯାଉଛି। ସ୍ଥାନୀୟ ବିଧାୟକ କହିଛନ୍ତି ଡ୍ୟାମ୍ ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହୋଇଛି, ଶୀଘ୍ର ମରାମତି ହେବ। କିଛି ଜାଗା ଆମର ଯେନ୍ତା ବର୍ଷାର ଅଭାବରୁ ଯେନ୍ଟା ମାନଙ୍କ ଆମର ରୁଆନି ହେଇପାରିଲା ରହିଯାଇଛି, ତାର ଲାଗି ବି କିଛି ଆମର ରବି ସିଜନ ଯାହା ବି ଆସିବ ଆମର କୃଷି ବିଭାଗକେ ମନପେଡ଼ି ତରଫରୁ ସେଟାକେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଆମେ ଫିଲ୍ଅପ୍ କରିବୁ ବୋଲିକରି ଆମେ ଆଶା ମାନୁଛୁ। ସେ ଜିନିଷ ସେ ଡ୍ୟାମ୍ ବିଷୟରେ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି, ଆଉ ବର୍ତ୍ତମାନ 35 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। କିଛି ଦିନ ମଧ୍ୟରେ କାମ ଆରମ୍ଭ ହେବ, ତାର ଉନ୍ନତିକରଣ ହେବାର ବ୍ୟବସ୍ଥା କରିବା ପାଇଁ ଏମ୍ଆଇ ଡିପାର୍ଟମେଣ୍ଟ ଆଗକୁ ଯାଉଛି। ରାଜ୍ୟରେ 23 ବର୍ଷର ସ୍ଥିର ସରକାର ଅପାରଗତାର ଫଳ ଭୋଗୁଛନ୍ତି ଲକ୍ଷ ଲକ୍ଷ ଚାଷୀ। 2005-06 ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ରାଜ୍ୟର ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର 198ଟି ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ଦୀର୍ଘ 18 ବର୍ଷ ପରେ 149ଟି ବ୍ଲକରେ ମାତ୍ର 35%ରୁ ଅଧିକ ଜଳସେଚନ ସୁବିଧା କରାଯାଇପାରିଛି। ଅର୍ଥାତ୍ 49ଟି ବ୍ଲକରେ ଏବେ ସୁଦ୍ଧା 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳୁଛି। ସାରା ରାଜ୍ୟରେ ଜଳସେଚନର ଦୟନୀୟ ଚିତ୍ର 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଉଛି ପ୍ରଶ୍ନ।
ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ସହ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।